मीन रूप को धारण करी भगवान नारायण बुलो बुलो लांछटा को भूलेई देले धोइले शंखासुर आज्ञा कहले बेईमान तू ब्रह्मांकर वेद बुद्धि चोरी करी तू जिते शीघ्र आनिकी दे नहले लांजरे चापिकी मारदी शंखासुर कहला प्रभु ये वेद बुद्धि मो पाखे नहीं मते आम गुरुदेव शुक्राचार्य आदेश देले बोली मु चोरी करी नहीं तांकु देइछ चोरी न कले पाठ भल हबनी नहीं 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 शुक्राचार्य पाखे वेद बुद्धि रहा भगवान नारायण कले जिते शीघ्र जा ए वेद बुद्धि की जिते शीघ्र पारिबु आनिकी मते दे अवस्था पूरा सीरियस तोर हो चलीगला शंखासुर आज्ञा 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 शुक्राचार्य निकट में फेराद देला कहला गुरुदेव बहीटा दे दियो नले माछ मते मारद मो जीवन रही सार गुरु आपणे मना कले कहले ना जिते बेले पुथी को नहीं आसी आउ दबनी नाई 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 शंखासुर कहला जदि दबनी ऊपर पड़िले प्रमाद गुरु ब्राह्मण शिर जहाँ ओडिया भागवत लिखी कि तार अर्थ को जदि व्युत्पत्तिगत करा जाए तार केते सुदूर प्रसारी ठीक नहीं से भागवत कहला जेहेब आत्मार बही गुरु ब्राह्मण हेले मारी गुरु ब्राह्मण हेले मारी गुरु ब्राह्मण हेले मारी ऊपर जदि प्रमाद पड़िला विपद पड़िला गुरु ब्राह्मण भी मारिले किछि बोल हाँ ताले आमे ओडिया भागवत को पढ़िबानी आज्ञा आज्ञा कहीं हाँ ये कौन छोटिया वेद कि नहीं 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 ओडिया पर वेद है ओडिया भागवत आज्ञा आज्ञा ये पूरा कवि कहले परम शास्त्र भागवत अभ्यास भागवत परम शास्त्र এই ওড়িয়া ভাগবতরে লেখা যাইছি ব্রাহ্মণ মুখে মো আহার বিপদ খণ্ডই তাহার বিপদ খণ্ডই তাহার নারায়ণ কইলে যে ব্রাহ্মণକୁ ଖାଇବାକୁ ଦିଏ ବ୍ରାହ୍ମଣକୁ ଖାଇବାକୁ ଦେଲେ ମୁଁ ଆନନ୍ଦରେ ସେଇ ଖାଦ୍ୟକୁ ଗ୍ରହଣ କରେ ମାଗିଦେଲା ଶୁକ୍ରାଚାର୍ଯ୍ୟଙ୍କୁ ମତେ ବ୍ରହ୍ମାଙ୍କର ବେଦ ବୁଦ୍ଧି ଶୁକ୍ରାଚାର୍ଯ୍ୟ ମନା କରିଦେଲେ ଶଙ୍ଖାସୁର କହିଲା ଯଦି ସାର୍ ନ ଦେବ ତମେ ମର୍ଡର ହବ ମତେ ଆଉ ଦୋଷ ଦବନି ମୁଁ ତ ମରିବି ତମେ କାହିଁକି ରହିବ ମୋ ପଛେ ପଛେ ଆପଣ ବି ମରିବେ ନିହାତି ମୁଁ ତମକୁ ଭଲ ପାଏ ତମେ ମତେ ଭଲ ପାଅ ଆଜ୍ଞା ଆଜ୍ଞା ଶଙ୍ଖାସୁର ଉତ୍ତର ଦେଲା କହିଲା ମୁଁ କାହିଁକି ଏକା ଯିବି ନାଇଁ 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 ଆଗ ତମକୁ ପଠେଇଦେବି ତାପରେ ଇଏ ମତେ ମାରିଦବ ନାରାୟଣ ଆମେ ସାଙ୍ଗ ହେଇକି ରହିବା କିଏ ମରିବାକୁ ଭଲ ପାଏ ଆଜ୍ଞା ନା ଜୀବନରେ ମରିବାକୁ କିଏ ଭଲ ପାଏ ଶୁକ୍ରାଚାର୍ଯ୍ୟ ବହିଟିକି ଦେଲେ ମାତ୍ର ଗୋଟିଏ ପୃଷ୍ଠା ଚିରିଲେ ଗୋଟିଏ ବିଦ୍ୟାକୁ ଚୋରି କରି ଆଜ୍ଞା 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 ଆଉ ସବୁ ବିଦ୍ୟାକୁ ପ୍ରଦାନ କରିଦେଲେ ଶଙ୍ଖାସୁର ସେଇ ବହି ବୋଲନ୍ତେ ପୃଷ୍ଠାରେ ଆଜ୍ଞା ଚାରିଟା ବିଦ୍ୟା ଥିଲା ଚାରି ବିଦ୍ୟା ଏକ ହେଲା ମୃତ୍ୟୁ ସଞ୍ଜୀବନୀ ଏକ ଦୁଇ ହେଲା ବିଭୂତି ବିଦ୍ୟା ତିନିରେ ହେଲା ଅଗ୍ନି ବିଦ୍ୟା ଚାରିରେ ହେଲା ମାୟା ବିଦ୍ୟା এই চারিটা বিদ্যা গোটিয়ে বিদ্যা পাখরে রখি শুক্রাচার্য তিনিটা বিদ্যাକୁ নিজ শিষ্যମାନଙ୍କୁ ବାଣ୍ଟିଲେ କୋଉ ବିଦ୍ୟାଟା ନିଜ ପାଖରେ ରଖିଲେ ଆଜ୍ଞା ଦେଖିବା କୋଉ ବିଦ୍ୟାଟା ନାମ ହେଲା ମୃତ୍ୟୁ ସଞ୍ଜୀବନୀ ଗୋଟି ତାର
জীবর ধন জীবন রক্ষিদেলে গুরু নিশ্চয়ে ଧନ୍ୟରେ ଓଳିଆ ସବୁ ଆପଣ ମାନଙ୍କର ପ୍ରମାଣ ଦେଲେ କବି ସଞ୍ଜୀବନୀ ମନ୍ତ୍ରକୁ ଗୁରୁଦେବ ନିଜ ପାଖରେ ରଖିଲେ ଦୁଇରେ ହେଲା ଆପଣ ମାନଙ୍କର ମାୟା ବିଦ୍ୟା ଆଜ୍ଞା ଆଜ୍ଞା ସତ୍ୟ ଯୁଗରେ ମାୟା ବିଦ୍ୟା ନେଲା ଜଣେ ଆଜ୍ଞା ସେ ଜଣ କରୁଛି ତ୍ରେତୟା ଯୁଗରେ ମାୟା ବିଦ୍ୟା ନେଲା ଜଣେ ଦ୍ୱାପର ଯୁଗରେ ମାୟା ବିଦ୍ୟା ନେଲା ଜଣେ କଳି ଯୁଗରେ ମାୟା ବିଦ୍ୟା ନବ ଜଣେ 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 ସତ୍ୟ ଯୁଗରେ ମାୟା ବିଦ୍ୟା କିଏ ନେଲା କିଏ ସେ ନେଲେ ଆଜ୍ଞା କହିଲା ସତ୍ୟମୟ ଦାନବ ଯେ ମାୟା ବିଦ୍ୟା ନେଲା ଜୀବ କହିଲା ତ୍ରେତୟାରେ ଇନ୍ଦ୍ରଜିତ ପାଶରେ ରହିଲା ପାପରରେ ଶୁମ୍ଭାସୁର ରଖିଲା ତା ପାଶ କାମିନୀ ଯେ କାଞ୍ଚନ ସଜନ ବର୍ଗେ ସତ୍ୟ ଯୁଗରେ ବିଦ୍ୟାକୁ ନେଲା ମୟ ଅସୁର ତ୍ରେତୟା ଯୁଗରେ ମାୟା ବିଦ୍ୟା ରଖିଲା ଇନ୍ଦ୍ରଜିତ ଲକ୍ଷ୍ମଣକୁ ଶକ୍ତି ବେଶ କଲା ଦ୍ୱାପର ଯୁଗରେ ମାୟା ବିଦ୍ୟାକୁ ନେଲା ସମ୍ବରାସୁର ମାୟାରେ ରତିକି ରଖିଲା କଳି ଯୁଗରେ ମାୟା ବିଦ୍ୟା ଅଛି ଜଣଙ୍କ ପାଖରେ ଆଜ୍ଞା ସେ ଜଣ କରୁଛି ସାରେ ସେ ମାୟା ବିଦ୍ୟାଟି କହିଲେ ଆଜ୍ଞା ମୋ ମା ମାନେ ମୋ ଉପରେ ରାଗିବେ ନା ମୋ ସତ କଥା କହିଲେ ରାଗିବେ କାହିଁକି କଳିରେ ମାୟା ବିଦ୍ୟା କିଏ ନେଇଛି ମା କିଏ ମୁଁ କହୁନି ଆଜ୍ଞା ବାଇଆ ବାବା ବାଇଆ ଗୀତାର ପଦେ କହିଲି ଆଜ୍ଞା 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 କହିଲା ମାଟି ମୋ ହସ୍ତେ ଧରାଇ ଦେଲା କାଳ ମାଇ ପରୁ ପରେ ମୋ ଗଛ ଛେର ପକାଏ ସେ ହଉଛି ତୋ ସ୍ତ୍ରୀ ସ୍ତ୍ରୀଟି ହଉଛି କାଳ ଭଗବାନ ଆଗରୁ ମୁଁ ଜାଣିଥାନ୍ତି ବୋଲେ ଏମିତି ବିବାହ ହେଇନଥାନ୍ତି କି ତାକୁ ପାଖକୁ ଆଣି ନଥାନ୍ତି ଆରେ ଶୁଣ ଆଜ୍ଞା କହନ୍ତୁ ନାରୀର ରୂପ ହେଲା ତିନିଟା ରୂପ ଗୋଟିଏ ମା ଗୋଟିଏ ଭଉଣୀ ଆଉ ଗୋଟିଏ ସ୍ତ୍ରୀ ଯଦି ସାରେ ତିନିଟା ରୂପ ହେଲା କେତେବେଳେ କେତେବେଳେ କୋଉ ରୂପ ସେ ଧରେ ମା ରୂପରେ ସେ ପାଳେ ମା ରୂପରେ ଜନ୍ମ ଦିଏ ଭଉଣୀ ରୂପରେ ପାଳେ ଆଉ ସ୍ତ୍ରୀ ରୂପରେ କାଳ ହୋଇ କାଳୀ ରୂପକୁ ଧାରଣ କରି ସଂହାର କରେ ତେଣୁ କାଳ ଶବ୍ଦରୁ ଆସିଛି କାଳୀ ଯାହାକୁ ଏଇ ମାଟିର ପୁଅ ଭକ୍ତ ଚରଣ ଦାସ କହିଲେ କହିଲେ ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇ ତୋତେ ଖାଉଅଛି ଯାହାକୁ ତୁ ଶାଢ଼ୀ ଶଙ୍ଖା ଦେଇଛୁ ସେଇ ତୋର ପ୍ରଳୟର ପଥଗାମିନୀ